ହଁ ବୋଉ କଣ ହେଲା? ହଁ ହଁ ଖାଇସାରିଲିଣି ଆଉ। ନାଇଁ ମୋ ରଜକୁ ଯାଇ ହବନି ତୁ କଣ ସବୁ ଛୁଟିରେ ତମେ ଗୋଟେ ଡାକୁଛ ମୋ ଘରକୁ ଗୋଟେ ମୁଁ ସାଙ୍ଗମାନଙ୍କ ସହିତ ଟିକେ ବୁଲି ଯିବାର ଅଛି ନା ଆଉ। ନାଇଁ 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 ମାଉସୀ ମତେ କଣ ଦେଖିନି କି ସିଏ କେତେ ଥର ଦେଖିବ ମ ସିଏ ମୁଁ ନୂଆ ବୋହୂ ହେଇଛି ନା କଣ ଆଉ କେବେ ଆଉ କୋଉ ଛୁଟିରେ ଗଲେ ଗୋଟେ ଦେଖିବ ସିଏ। ନାଇଁ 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 ତୁ ବାପାଙ୍କୁ କହନା କିଛି ମୁଁ ଯାଇପାରିବିନି ଜମା। ଗୋଟେ ସଦାବେଳେ ଗୋଟେ କଣ ଘରକୁ ଆସ ଆସ ବୋଲି ମୁଁ ଏପଟେ ଟିକେ ସାଙ୍ଗମାନଙ୍କ ସହିତ କୁଆଡେ ଯିବି ଗଲା ବେଳକୁ ନାଇଁ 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 ମୁଁ ଯାଇପାରିବିନି ତୁ ହେଇ ବେକାରିଆ କଥା କହନା ମୁଁ ରଖୁଛି ହେଲା ରଖୁଛି ହଁ ରଖୁଛି ହଁ। ପୁଣି କଣ ଫୋନ କଲାଣି ମ ପୁଣି କଣ ହେଲା ଯେ? ଆଜ୍ଞା ବାପା ନମସ୍କାର ବାପା। କିଏ ବୋଉ ନାଇଁ ତ ମୁଁ ଯିବି ନା କଣ କରୁଛି ଏ ରୁମ ତାଲା ପକଉଥିଲି ଏଇ ତ ବାହାରିଲି ଆଉ। பழமதான தெய்வ